ଗ୍ରାମ୍ୟ ଉନ୍ନୟନ ରାସ୍ତା କାମ ନିମ୍ନମାନର ଅଭିଯୋଗ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାରେ ହୋଇଥିବା ନୂତନ କଲବରଟି ମାସେ ନପୂରୁଣୁ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମହାଙ୍ଗା ବ୍ଲକ ସାଇ ମନ୍ଦିର ଜସୁଆପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାରୁ। ଚଳିତ ବର୍ଷ ମାର୍ଚ୍ଚ 7 ତାରିଖରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସେତେବେଳର ବିଧାୟକ ପ୍ରତାପ ଜେନାଙ୍କ କର କମଳରେ ଶୁଭ ଶିଳାନ୍ୟାସ କରାଯାଇଥିଲା। ଶିଳାନ୍ୟାସର କିଛି ମାସ ପରେ ରାସ୍ତା କାମ ଆରମ୍ଭ ହୋଇଥିଲା। କ'ଣ ହେଇଛି ଆପଣ ଦେଖ, ଏଇ କାମ ତ ଚାଲିଛି, ଅବସ୍ଥା ସବୁ ଦେଖ କେମିତି ଏଇର, ଏଇଟା ସବୁ ଆଉ କ'ଣ ଜାଣି ବୋଧେ 3-4 ମାସ ହେଲା କାମ ବୋଧେ ଆରମ୍ଭ ହେଲାଣି। କାମ ତ ଏମିତି ଚାଲିଛି ଅଧା କାନ୍ଦିଆ, ଆଉ ଏଇ କେଉଁଠି ହେଲାଣି ତ କେଉଁଠି ଗଳି ପଡ଼ିଲାଣି, ସେଠି କେଉଁଠି ଭୁଷୁଡ଼ି ଗଲାଣି, ଇଏ ଆଉ କ'ଣ। ଏବେ ଆମେ ଚାହୁଁଛୁ ଗ୍ରାମବାସୀ ବିଷୟରେ କାମଟା ଭଲ ହେବା ଉଚିତ। ପୋଲ ହେଇଥିଲା, ସେ ପୋଲ ଭୁଷୁଡ଼ି ଯାଇଛି, କ'ଣ ନେଇକି କହିବେ? ଆସି କାଁ ସେ ଠକାମି କାମ ପାଇଁ ଭୁଷିଲା ଆଉ କ'ଣ କହିବୁ ଆମର। ଆସୁଛନ୍ତି ଲୋକ ତ ଲକ୍ଷ ଲକ୍ଷ ଲୋକ ଠିକ ଆସୁଛନ୍ତି, ଆଉ କେମିତି କ'ଣ ଦେଖୁଛନ୍ତି ଆଗରେ, ଆଉ ତାପରେ ଆମେ କହିବୁ କ'ଣ ଅଧିକା, ନିଜେ ଦେଖନ୍ତୁ ସେଇଟା କ'ଣ ହେଇଛି। ମାତ୍ର ଠିକାଦାର ରାସ୍ତା କାମରେ କଲବରଟିଏ ତିଆରି କରିଥିବା ବେଳେ କଲବରଟି ଭୁଷୁଡ଼ି ପଡ଼ିଛି। ଅନ୍ୟପଟେ ସେହି ରାସ୍ତା ଦେଇ ଦୈନିକ ଛୋଟ ବଡ଼ ଯାନବାହନ ଚଳାଚଳ ଯାତାୟତ କରିବା କଷ୍ଟକର ହୋଇପଡ଼ିଛି। ଏଇ ତ ନୂଆ ରାସ୍ତା ହେଉଥିଲା, ଆଉ ତାପରେ ଆସିକି କଣ୍ଟ୍ରାକ୍ଟ କଲେ କାମ, ସେଠି ପାଣି ଯିବ ବୋଲି ପାଇପ୍ ବସେଇଲେ, ସେ କେମିତି କ'ଣ ଭଲ କାମ କରିପାରିଲେନି, ବୋଧେ ପାଣି ପଡ଼ିକି ବର୍ଷାରେ ଭୁଷୁଡ଼ି ଯାଇଛି। ଆଉ ଚାହୁଁଛୁ ଗୋଟେ ଭଲ କାମ ହଉ ଆଉ, ଭାବୁଛନ୍ତି ହଁ ଠିକ୍ ସେ କାମ ହେଇନି, ପ୍ରକୃତରେ ସତ ଏଇଟା ଠିକ୍ ସେ କାମ ହେଇନି, ଆମେ ବି ଦେଖିଛୁ ସେ ଠିକ୍ ସେ କାମ କରିନଥିଲେ। ଏବେ କ'ଣ ସଦାବିରେ ଆମ ଗାଁର କେମିତି ଗୋଟେ ଭଲ କାମ ହଉ, ବିଲ ବାରିକି ପାଣି ଯିବା ପାଇଁ ଗୋଟେ ଜଳସେଚନ ଭଲ କରନ୍ତୁ। କ'ଣ କହିବି, ଏଇ ଆଶ୍ରମରେ ଏ ରାସ୍ତାଟା ହେଉଛି ଆଶ୍ରମର, ଆଶ୍ରମକୁ ଏ ବାଟେ ଲୋକ ହଜାର ହଜାର ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆସନ୍ତି, ତାଙ୍କ ସ୍ତ୍ରୀ ବି ଏଠି ଦୀକ୍ଷିତ, ମୋହନ ମାଝୀ ବି ଏଠିକି ଠାକୁରଙ୍କର ଦୀକ୍ଷିତ। ଏ ଯଦି ଏଇଭଳିଆ କାମ ହୁଏ ଏଠି ଲୋକ କେତେ ଆସିବେ? କହୁଛନ୍ତି ହଁ ପୋଲ ଭୁଷୁଡ଼ି ଯାଇଛି, ଭଲ କାମ ହେଇପାରୁନାହିଁ, ଭଲ କାମ କରୁନାହାନ୍ତି, ଏମିତି ଆଉ। ରାସ୍ତାରେ ନିର୍ମାଣାଧୀନ କଲବରଟି ନିମ୍ନମାନର ହୋଇଥିବା ଯୋଗୁଁ ଭୁଷୁଡ଼ି ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା କେନାଲ ଗାର୍ଡ ୱାଲ୍ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବିଲକୁ ନାଳି ବହିଛି, ସେ ପାଣି ଗୁଡ଼ାକ ସେ ସେଠୁ ବସିଥିଲେ ଦିଆଲେ ଉଠିଥିଲେ ସେ ଭୁଷୁଡ଼ି ପଡ଼ିଛି, ଏଠି ଅତଡ଼ା ଖାଇକି ଏସବୁ ପଡ଼ିଛି। ଏଟା ମୁଁ ଆକୁ କହିଥିଲି, ମୁଁ ଏଟା ୱାଲ୍ ଦେବ କଲା, ନାଇଁ ୱାଲ୍ ଏଟା ହେବନି, ସେମିତି ହେବ, ଏଇଟା ଏଇ ଅତଡ଼ା ଖାଇଲାଣି ଆଧଉ, ଏ ରାସ୍ତା ହେବ, ଏ ଆଗରେ ଯେ ଲୋକ ଯିବା ଆସିବା, ଆମର ଏଇଟା ଆଶ୍ରମର କେତେ କେତେ ଲୋକ, କୋଟି କୋଟି ଲୋକ ଆସୁ ଆସୁଛନ୍ତି ସାରା ଓଡ଼ିଶାରୁ, ଏ ରାସ୍ତା ଏଇଭଳି ହେଇଛି, ଏଠି ଆସିଥିଲେ ଆଉ ସେ ଦେଖି ଯାଇଥାନ୍ତି ଏ ରାସ୍ତାର ଅବସ୍ଥା କେମିତି। ଆଉ କାମ ଖରାପ ହେଇନି, ଯେତେବେଳେ ଭୁଷୁଡ଼ି ପଡ଼ିଛି ଆମେ ଦେଖୁଛୁ, ତା ପିଲର ନାହିଁ ଯେ ଭୁଷୁଡ଼ି ପଡ଼ିଲାଣି ଆଧଉ, ଏଣେ ଏଠି ରାସ୍ତା ହେଇ ଭୁଷୁଡ଼ି ପଡ଼ିଛି ଅତଳା ଖାଇକି, ଆଉ ଏ ରାସ୍ତା କେମିତି ସବୁ ଇଏ, କେତେ ଦିନ ହେଇଥିଲା ପୋଲ ହେଇଥିଲା? 5 ମାସ ହେଲା, 10-12 ଦିନ ଭିତରେ ହେଇଛି। ଆଉ ଚାହୁଁଛନ୍ତି ଗ୍ରାମବାସୀ ହିସାବରେ ଆପଣ, ଆମର ତାଙ୍କ ରାସ୍ତାଟା ଟିକେ ଭଲ ହଉ, ଇଏ ରୋଡ଼ଟା ଟିକେ ଭଲ ହଉ, ଏଠି ଯିଏ ରହନ୍ତି କାମ ଆମର ଦରକାର ଭଲ, ଆମେ ଚାହୁଁଛୁ ଭଲ କାମଟା ଭଲ। କାମ ଆରମ୍ଭ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅଦୂରଦର୍ଶିତା ପାଇଁ ଆଜି ନିର୍ମାଣାଧୀନ କଲବରଟି ଭୁଷୁଡ଼ି ପଡ଼ିଥିବା ନେଇ ବିଭାଗୀୟ ଯନ୍ତ୍ରୀ କ୍ୟାମେରା ସାମ୍ନାରେ ଉତ୍ତର ରଖିନଥିଲେ। ଆଜ୍ଞା, ଏଠି ଗୋଟେ ପୋଲ ତିଆରି ହୋଇଥିଲା ଆମର ପାଣି ଯିବା ପାଇଁ ବିଲକୁ, ଯଦି ଯିବା ବି ତିଆରି ହୋଇଥିଲା, କିନ୍ତୁ ସେ ଢଳେଇଟା ଠିକ୍ ଢଳେଇ ହୋଇନଥିଲା, ତେଣୁକରି ସେ ଢଳେଇଟା ଭାଙ୍ଗିଗଲା ଆଉ କ'ଣ ନାହିଁ, ତଳେ କିଛି ଢଳେଇ ମଧ୍ୟ ଦିଆ ହୋଇନଥିଲା, ଯଦି ଢଳେଇ ଦିଆ ହୋଇଥାନ୍ତା ତାହେଲେ ଭାଙ୍ଗିଥାନ୍ତା କାହିଁକି। ଖରାପ ହୋଇଥିଲେ ଆଉ ଥରେ କରାଯିବ ବୋଲି ଠିକାଦାରକୁ ସୁହାଇଲା ଭଳି ଚିରାଚରିତ ଢଙ୍ଗରେ କହିଥିଲେ। ପୋଲ ହେଲେ ଏ ପୋଲଟା ଭାଙ୍ଗି ଯାଇଛି ଆଉ, କେବେ ହେଇଥିଲା ପୋଲ? ପୋଲ ହେଇଥିଲା ବୋଧେ ମାସେ ଖଣ୍ଡେ ତଳର କଥା ହବ, ସେ କ'ଣ କଣ୍ଟ୍ରାକ୍ଟର ଥିଲେ? ହଁ, ସେଇଆ କରିଥିଲେ ବୋଧେ, ହବ ସିମେଣ୍ଟ ବୋଧେ ତଳେ ଦେଇନଥିଲେ, ଖାଲି ବାଲି ଦେଇକିରି ତାପରେ ଏଇ ପୋଲଟାକୁ ତିଆରି କରିଦେଇଥିଲେ, ହବ ଖାଲି କରିଦେଇଥିଲେ ଉପରେ ଆଉ, ସେଭଳିଆ ହେଇଛି ଦୁର୍ନୀତି ଖର କାମ ହେଇନି ତ ପଡ଼ିଲା ହେଲା କାହିଁକି ପୋଲ କାହିଁକି ଆମର ସେଠି ଅଛି କାହିଁ ଭାଙ୍ଗୁନି, ହଁ ଆଗରେ ବି ଗୋଟେ ପୋଲ ଅଛି ସେମିତି ଘୁଷୁଡ଼ିଲା ଭଳିଆ ହେଲାଣି, ଏଇ କାମ ଯଦି କରିବେ ତାହେଲେ ଆଉ ହେବ କେମିତି, ଅଛି କାମ ଲୋକ ଫେରେ କାରବାର କରିବେ କେମିତି, ଭଲମନ୍ଦ ହେବ କେମିତି, ଆଉ ତୁମେ କଣ୍ଟ୍ରାକ୍ଟ କାମ କରିଦେଇକିରି ପଇସା ନେଇକିରି ଯିବ, କିନ୍ତୁ ପଇସା ନିଅ କିନ୍ତୁ କାମ ଠିକ୍ରେ କର। କ'ଣ ହେଇଛି ଆପଣଙ୍କ ଅସୁବିଧା? ସାର୍ ଏଇ ଯେଉଁ ପୋଲଟା ହେଇଛି ସେ ପାଣି ଯାଉଛି,
ସେ ପାଣି ଫୁଲ୍ ହେଇକି ପୋଲ ଆସି ଭୁଶୁଡ଼ିବା ପରି ହେଲାଣି। ହଁ, ଏଇ ଗୋଟେ ପୋଲଟା ଭୁଶୁଡ଼ିବା ଏବେ ରାସ୍ତା କଚା ମାଟିର ସବୁ ଗଳି ପଡ଼ିଲାଣି। କାମ ସେମିତି ମାଟି କାମ ସେ ସେମିତି କରିଦେଇ ଯାଇଛି, ତାପରେ ବର୍ଷା ହେଲାଠୁ ଭୁଶୁଡ଼ି ଯାଉଛି ଆଉ କ'ଣ। ଏ କାମଟା ଭଲ ହେବ କିନ୍ତୁ ପୋଲଟା ହେଇକି ଭଲ ହେବ କାମଟା, ଆଉ ପାଣିଟା ଯେମିତି ନିଷ୍କାସନ ହେବ। ଲୋକ ଆସୁଛନ୍ତି କିନ୍ତୁ କାମ କାମ ହେଇ ଅଧା କାମ ହେଇକି ପଡ଼ୁଛି, କାମ ବି ଠିକ୍ରେ ବି ହେଇପାରୁନି। ଲୋକ ହଜାର ହଜାର ଲୋକ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ସବୁ ଗାଡ଼ି ମଟର ସବୁବେଳେ ଏ ବାଟେ ଯିବା ଆସିବା କରୁଛି, ଆଉ ଏଭଳିଆ କାମ ହେଲେ ଗାଡ଼ି ମଟର ରାସ୍ତା ଭୁଶୁଡ଼ିଲେ ମାନେ କ'ଣ ହେବ। କଟକରୁ ତୁଷାର ଜ୍ୟୋତି ନାୟକ, ରିପୋର୍ଟ, ଓଡ଼ିଶା ହାଲଚାଲ।